reporters today. Odisha's fastest growing web news channel. शिक्षा व्यवस्था विपर्यय असुरक्षित विद्यालय गोटे क्लासरूम रे चलची प्रथम रु पंचम श्रेणी पर्यंत शिक्षादान ना विद्यालय अछि भल गृह ना छात्र छात्री को पाई शौचालय विद्यालय प्रधान शिक्षत्री को कार्यालय चलची रोसे कर वर्ष वर्ष धरी पानी जल पाई थिबा नळकूप मध्य अचल एभळि दुरवस्था संपर्क रे अवगत थिले मध्य यार समाधान होई पारु नै तेन विद्यालय रो उपस्थापन हास हेबारे लागिछि ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଛଣିଚକ ପଞ୍ଚାୟତରେ ଥିବା କାନୁପୁର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା 1999 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସରକାରୀ ସୁବିଧା ଥିଲେ ମଧ୍ୟ ଏ ବିଦ୍ୟାଳୟର ଭିତ୍ତିଭୂମିର ଅଭାବ ପରିଲକ୍ଷିତ ହେଉଛି 1999 ମହାବାତ୍ୟାରେ ବିଦ୍ୟାଳୟ କ୍ଷତିଗ୍ରସ୍ତ ହୋଇଥିଲା ବିଦ୍ୟାଳୟ ପଡ଼ିଥିବା ଆଜବେଷ୍ଟ ନଷ୍ଟ ହୋଇ ବର୍ଷାଦିନେ ପାଣି ଜମି ରହିଥାଏ ବର୍ଷାଦିନେ ବିଦ୍ୟାଳୟ ପରିସରରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଥାଏ କେବଳ ଏତିକି ନୁହେଁ ବିଦ୍ୟାଳୟର କାନ୍ଥ ପାଟି ନଷ୍ଟ ହୋଇଥିବା ବେଳେ ପ୍ରଧାନ ଶିକ୍ଷୟତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି ଏହାଛଡ଼ା ବିଦ୍ୟାଳୟରେ ଶୌଚାଳୟ ନିର୍ମାଣ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ 2 ବର୍ଷର ଉର୍ଦ୍ଧ୍ୱ ହେବ ବିଦ୍ୟାଳୟ ପାଇଁ ଥିବା ନଳକୂପ ଅଚଳ ହୋଇପଡ଼ିଛି ବିଦ୍ୟାଳୟର ଦୁରବସ୍ଥା ଦୂର କରି ନୂତନ ଗୃହ ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ଅଭିଭାବକମାନଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସ୍ଥାନୀୟ ସରପଞ୍ଚ ବିଧାୟକ ବିଓ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସେପଟେ ବିପଦସଙ୍କୁଳ ଅବସ୍ଥାରେ ପିଲାମାନେ ଏଠାରେ ପାଠ ପଢ଼ୁଥିବା ବେଳେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଭିଭାବକ ବିଦ୍ୟାଳୟର ଦୁରବସ୍ଥା ଦୂର କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି ଆମର ପଞ୍ଚମ ତାପରେ ଆମର 30-35 ପିଲା ପାଠ ପଢ଼ୁଛନ୍ତି ଘର ବି ସବୁ ଭାଙ୍ଗି ଉଡ଼ି ଗଲାଣି ପାଇଖାନା ଆମର ନାହିଁ ପିଲା ଝାଡ଼ା ବସିବାକୁ ବି ଅସୁବିଧା ହେଉଛନ୍ତି ଘରକୁ ଯାଉଛନ୍ତି ଝାଡ଼ା ବସିବାକୁ ଆଉ ଆମେ ବି ବ୍ଲକରେ ବିଡ଼ିଓଙ୍କୁ MLAଙ୍କୁ DOଙ୍କୁ ଏସବୁ ଜଣେଇଛୁ ଏଇ ପ୍ରକାର ତ ଅସୁବିଧା ଆଉ ଆମର କେମିତି କାମଟା ହେବ ସ୍କୁଲଟା ହେବା ଦରକାର ଆଉ ପିଲା ଆମର ପାଠ ପଢ଼ିବେ ଆଉ ରାସ୍ତାଠୁ 2 ଫୁଟ 2.5 ଫୁଟ ଖାଲ ଘରେ ପାଣି ହେଇଯାଉଛି ପିଲା ପାଠ ପଢ଼ି ପାରୁନାହାନ୍ତି ଲାଟ୍ରିନ୍ ଯିବାକୁ ସୁବିଧା ନାହିଁ ଜ୍ୱରଦାର ପିଲାଙ୍କ ପ୍ରତି ବହୁତ ବିପଦ ଘରର କାନ୍ଥ ବି ସବୁ ଫାଟି ନଷ୍ଟ ହୋଇଗଲାଣି କେତେବେଳେ ଭାଗି ପିଲା କ୍ଷତି ହେବ ସେମିତି କିଛି କହିହେବନି ଉପରେ ଆଡ଼ଜଷ୍ଟ ମେଲା ସେ ପିଆଜ ପଡ଼ିକିରି ବର୍ତ୍ତମାନ ସ୍କୁଲ ଚାଲୁଛି ନାଇଁ ଇଏ ତ ହେଉଛି ଅସୁବିଧା ଏମିତି ପିଲା ତ ଆମର ବାରମ୍ବାର ଅସୁବିଧା ହୁଅନ୍ତି ଆମେ ସରକାରଙ୍କୁ ଜଣାଉଛୁ ଏ କଥା ତ ଏପର୍ଯ୍ୟନ୍ତ ସ୍କୁଲ ହୋଇପାରୁନାହିଁ ଆମେ ଚାହୁଁଛୁ ନିହାତି ଆମର ସ୍କୁଲ ଦରକାର ପିଲାମାନେ ଲାଟ୍ରିନ୍ ଆମର ସୁବିଧା ନାହିଁ ଲାଟ୍ରିନ୍ ଯିବାକୁ ପିଲା ଆମ ଘର ଆଡ଼ିକି ଯାଉଛନ୍ତି ଲାଟ୍ରିନ୍ ଯିବା ଯାହା କରୁଛନ୍ତି ଏ ବ୍ୟବସ୍ଥା ତ ଆମେ ତ କହିଛୁ MLAଙ୍କୁ କହିଛୁ ବ୍ଲକରେ ବି ଯାଇ କହିଛୁ ଆମ ସ୍କୁଲ ମ୍ୟାଡ଼ାମ୍ ବି କହିଛନ୍ତି ବ୍ଲକରେ ଏ ବାବଦରେ ବି ଆମର ବି ଆପ୍ଲିକେସନ୍ ଦିଆହେଇଛି ଦେଖନ୍ତୁ ଯେଉଁ କାନପୁରା ପ୍ରାଥମ ବିଦ୍ୟାଳୟ ଆମ ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଇଲ କ୍ରସ ଯାଉଛି ଏଠି ମୁଁ ବ୍ଲକ ଶିକ୍ଷା ଅଧିକାରୀ ଭାବରେ ଯୋଗଦାନ ପରେ ସେ ସମ୍ପର୍କିତ ଖବର ମୋ ନିକଟକୁ ଆସିଛି ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ବ୍ୟକ୍ତିଗତ ଭାବରେ ଆସିଥିଲେ ଏ ଗଲ ସପ୍ତାହରେ ତେଣୁ ତାଙ୍କୁ କୁହାଯାଇଛି ଆମେ ପ୍ରିଲିମିନାରି ଇନକ୍ୱାରି ପଠାଇଛୁ ରିପୋର୍ଟ ସବିସ ଆସିଲା ପରେ ଆମେ ଯାହା ଆବଶ୍ୟକ ତାକୁ ଦେବୁ କିନ୍ତୁ ଘଟଣା ଏଥିରେ ଆପଣ ଜାଣିବା ରଖିବା ଦରକାର ଯେ ବର୍ତ୍ତମାନ ଆମର ପ୍ରିନ୍ସିପାଲ ସେକ୍ରେଟେରୀ ନିର୍ଦ୍ଦେଶ କ୍ରମେ ଆମେ ହ୍ୟାଣ୍ଡ ଓଭର ବିଲ୍ଡିଂ ପାଇଁ ପଦକ୍ଷେପ ନେଇଛୁ ଅବ୍ୟବସ୍ଥା ଅଛି ଏ ସମ୍ପର୍କିତ ମାନେ କ୍ଲାସରୁମ୍ ହେଉ କିମ୍ବା କୌଣସି ଛାତ ଫାଟିବା ବା ଆଜବେଷ୍ଟ ଫାଟିଛି କିମ୍ବା ଟଏଲେଟ୍ କାମ ସେ ସବୁ ପଞ୍ଚାୟତ ସ୍ତରକୁ ହିଁ ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି ପଇସା ସେମାନେ କାମ କରିବେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ ବିଦ୍ୟାଳୟରେ ଅଛି ଭଲ ଗୃହ ନା ଛାତ୍ରଛାତ୍ରୀ ପାଇଁ ଶୌଚାଳୟ ବିପଦସଙ୍କୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ ବର୍ଷ ବର୍ଷ ଧରି ଭଙ୍ଗା ଯାତ୍ରା ଗୃହରେ ଜୀବନକୁ ବାଜି ଲଗାଇ କୋମଳବତୀ ଛାତ୍ରଛାତ୍ରୀମାନେ କରୁଛନ୍ତି ଅଧ୍ୟୟନ ଦେଖିବାର ଅଛି କେବେ ସୁଧୁରୁଛି କୋମଳବତୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟା ନିମାପଡ଼ାରୁ ଜୟନ୍ତ କୁମାର ସେଟ୍ଟୀଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ